Not a game, it's a rich thing. ଯଦି ଆପଣ 2024ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏହା ହେଉଛି ଏକମାତ୍ର ଭିଡ଼ିଓ ଯାହାକୁ ଆପଣ ଦେଖିବା ଆବଶ୍ୟକ। YouTube is that platform that can completely transform your life. ଆଜିକା ଡେଟ୍ରେ ୟୁଟ୍ୟୁବ୍ ଠାରୁ ବହୁତ ଲୋକ ପଇସା କମାଉଛନ୍ତି। ସୋ ଯଦି ଆପଣ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏଇଟା ହେଉଛି ଏକମାତ୍ର ଭିଡ଼ିଓ ଯାହାକି ଆପଣ ନିଶ୍ଚୟ ଦେଖିବା ଆବଶ୍ୟକ। ସୋ the make sure ଆପଣ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଯାଏଁ ଦେଖିବେ ଆଣ୍ଡ ନୋଟ୍ସ ବନେଇବେ। So let's start it without wasting time. So the first question is, you need to ask yourself why. ଆପଣ ନା ନିଜେ ନିଜକୁ ପଚାରିବେ ନା, ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆପଣ କ'ଣ ପାଇଁ ଖୋଲିବାକୁ ଚାହୁଁଛନ୍ତି। ଏଥିରେ ନା ସାଇମନଙ୍କର ଗୋଟିଏ ବୁକ୍ ଅଛି, ଷ୍ଟାର୍ଟ ୱିଥ୍ why. କାହିଁକି ଆରମ୍ଭ କରିବାକୁ ଚାହୁଁଛନ୍ତି? ଦୁନିଆର ଯେତେ ବି ବଡ଼ ଲୋକ ହେଇଛନ୍ତି ନା, ସେମାନେ ନିଜ ନିଜକୁ ପଚାରିଛନ୍ତି କି ମୁଁ କ'ଣ ପାଇଁ ଏ ଜିନିଷଟାକୁ ଚାହୁଁଛି କରିବାକୁ। ସେମାନେ ନିଜେ ନିଜକୁ ପଚାରିଥାନ୍ତି କୋଶ୍ଚିନ୍ଟା। ସେମାନେ ତାଙ୍କ ହ୍ୱାଇଟାକୁ କ୍ଲିୟର କରିଥାନ୍ତି ତାଙ୍କର ମାଇଣ୍ଡରେ ନା, ମୁଁ ଏ ଜିନିଷ କ'ଣ ପାଇଁ କରୁଛି ବା କ'ଣ ପାଇଁ କରିବାକୁ ଯାଉଛି ବୋଲିକି। ଦେଖନ୍ତୁ, ଗୋଟିଏ golden circle and the brain ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ। Why, purpose, there belief. ଯାହା ବି ସେମାନେ ବଡ଼ କାମ କରିଛନ୍ତି ନା, ସେମାନେ ତା ଆଗରୁ କିଛି ବଡ଼ କାମ କରିବାକୁ ଚାହିଁଛନ୍ତି ସେମାନେ ତାଙ୍କ ମନରେ। ସେମିତି ହିଁ ଆପଣ ବି ଯଦି 2024ରେ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ନିଜେ ଏ କୋଶ୍ଚିନ୍ଟାକୁ ପଚାରନ୍ତୁ ନା, କ'ଣ ପାଇଁ ମୁଁ ଖୋଲିବାକୁ ଚାହୁଁଛି ୟୁଟ୍ୟୁବ୍ ଚ୍ୟାନେଲ୍? ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲା ପରେ ଆପଣଙ୍କୁ ବହୁତ ସାରା ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିଥାଏ, ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିଥାଏ। ବଟ୍ ଆପଣଙ୍କ ମାଇଣ୍ଡରେ କ୍ଲିୟର୍ ଥିବ ନା, ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଷ୍ଟାର୍ଟ କରିଥିଲି ବୋଲିକି, ତାହେଲେ ଯାହା ବି ଚ୍ୟାଲେଞ୍ଜେସ୍ ଆସୁ, ଆପଣ ଆରାମରେ ସେ ଚ୍ୟାଲେଞ୍ଜଟାକୁ ଫେସ୍ କରିପାରିବେ। So the first thing is, ଆପଣ ନିଜେ ନିଜକୁ ପଚାରିବାକୁ ପଡ଼ିବ, କ'ଣ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଷ୍ଟାର୍ଟ କରିବାକୁ ଚାହୁଁଛି ବୋଲିକି। ଆପଣ ଜାଣିଥିବେ, ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ତ ଖୋଲି ଦେଇଥାନ୍ତି, ବଟ୍ ତାଙ୍କର ହ୍ୱାଇଟା କ୍ଲିୟର୍ ହେଇନଥାଏ। ସୋ ସେଥିରୁ କିଛି ଦିନ ବା କିଛି ମାସ ସେମାନେ ପରିଶ୍ରମ କରିଥାନ୍ତି ତାଙ୍କ ଚ୍ୟାନେଲ୍ରେ, ତାପରେ ସେମାନେ ହିଁ ନିଜେ ଅଫ୍ କରିଦେଇଥାନ୍ତି ଭିଡ଼ିଓ ପୋଷ୍ଟ କରିବା। ସେଥିପାଇଁ ଆପଣଙ୍କ ମାଇଣ୍ଡରେ ଆପଣଙ୍କୁ କ୍ଲିୟର୍ ହେବାକୁ ପଡ଼ିବ। ତାହେଲେ ଯାଇ ଆପଣ ଯାହା ବି ଚ୍ୟାଲେଞ୍ଜେସ୍ ଆସିଲେ ଆପଣ ଫେସ୍ କରିକି ୟୁଟ୍ୟୁବଟାକୁ ରନ୍ କରିପାରିବେ। ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପଇସା କମେଇବାର ଅଛି ବା ଲୋକମାନଙ୍କୁ ହେଲ୍ପ କରିବାର ଅଛି ୟୁଟ୍ୟୁବ୍ ମାଧ୍ୟମରେ, ବା ଆପଣଙ୍କର କିଛି ମିଶନ୍ ଥାଇପାରେ, ବା ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଲୋକଙ୍କୁ ଏଜୁକେଟ୍ କରିବାକୁ ଚାହୁଁଥିବେ, ଲୋକମାନଙ୍କୁ ଆୱାରନେସ୍ କରିବାକୁ ଚାହୁଁଥିବେ ୟୁଟ୍ୟୁବ୍ ମାଧ୍ୟମରେ, ଯାହା ବି ହେଇଥାଉ ନା କାହିଁକି, ଆପଣ ନିଶ୍ଚୟ ଜାଣି ରଖନ୍ତୁ ଆପଣଙ୍କ why ଯେ ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଷ୍ଟାର୍ଟ କରିଥିଲି। ମେକ୍ ସିଓର ଆପଣଙ୍କ ହ୍ୱାଇଟାକୁ ଆପଣ ଗୋଟେ ପେପରରେ ଲେଖିକି ଆପଣଙ୍କ ରୁମ୍ରେ ସେ ପେପରଟାକୁ ଲଗାଇଥାନ୍ତୁ। ଆଣ୍ଡ ସେଇଟା ହିଁ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କର ରିଜନ୍ କ'ଣ ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରେ, ଆଣ୍ଡ ଆପଣଙ୍କୁ ମୋଟିଭେଟ୍ କରିବ ପ୍ରତିଦିନ ଆପଣଙ୍କୁ କାମ କରିବାରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆପଣଙ୍କର why କିଛି ବି ହେଇପାରେ, ଆପଣଙ୍କର ପର୍ପୋଜ୍ କିଛି ବି ହେଉନା କାହିଁକି, ଆପଣ ଫାଷ୍ଟ ଡିସାଇଡ଼୍ କରିବାକୁ ପଡ଼ିବ। ଯଦି ଗୋଟେ ଥର ଆପଣ ଆପଣଙ୍କର ହ୍ୱାଇଟାକୁ ଫିଗର ଆଉଟ୍ କରିସାରିଲା ପରେ ଆଗକୁ ଦେଖିବା how and what. ଏଥିରେ ପିଟର ଥିଲ୍ର ଗୋଟିଏ ଭଲ କଥା ଅଛି। ପିଟର ଥିଲ୍ କହିଛନ୍ତି ଯେ all successful startup are unique and all failed company are the same. ଏହାର ଅର୍ଥ ଯେ ସବୁ ସକ୍ସେସଫୁଲ୍ ଷ୍ଟାର୍ଟଅପ୍ର ଗୋଟେ ଗୋଟେ ୟୁନିକ୍ ଥାଏ, ଡିଫରେଣ୍ଟ ରହିଥାଏ ସେ ଷ୍ଟାର୍ଟଅପ୍ର। ସେମାନଙ୍କ ପାଖରେ ୟୁନିକନେସ୍ ଥାଏ, କ୍ଷମତା ଥାଏ ନା ସେମାନେ ସମସ୍ତଙ୍କ ଠାରୁ ଡିଫରେଣ୍ଟ କରିବାର, and all fail company are same. ଆଉ ଏଇ ଜିନିଷ ୟୁଟ୍ୟୁବରେ ହେଲା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆପଣ ଜାଣି ରଖନ୍ତୁ, ଯେତେ ବି ସକ୍ସେସଫୁଲ୍ ୟୁଟ୍ୟୁବର୍ ସକ୍ସେସଫୁଲ୍ ହେଇଛନ୍ତି ନା, ସେମାନେ କିଛି ନା କିଛି ୟୁନିକ୍ କରି ତାଙ୍କ କଣ୍ଟେଣ୍ଟରେ। ଆଉ ଯେତେ ସବୁ ଫେଲ୍ ହେଇଛନ୍ତି, ସେମାନେ ୟୁଟ୍ୟୁବରେ ସମସ୍ତଙ୍କ ଠାରୁ ଡିଫରେନ୍ସିଏଟ୍ କରିପାରିନାହାନ୍ତି। ସେଥିପାଇଁ ସେମାନେ ୟୁଟ୍ୟୁବରେ ଗ୍ରୋ କରିପାରନ୍ତି ନା। ଏହାକୁ ଆଉ ଥରେ ଡେପ୍ଥ ସହିତ ବୁଝିବା ଚାଲ। Number one, personality based channel, and the number two is the idea based channel. First channel କ'ଣ କରିଥାଏ ନା, ଆପଣଙ୍କ ପର୍ସନାଲିଟି ପାଇଁ ଆପଣଙ୍କୁ ଲୋକ ଦେଖିଥାନ୍ତି, ରାଇଟ୍? ଯଦି ଦେଖିବେ, ମୁଁ ଟ୍ରାଭେଲର୍ସ ବୋଲିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଲୋକ ତାଙ୍କୁ ଦେଖନ୍ତି because interest ହେଇକି ଦେଖିଥାନ୍ତି କି ନା, ଏବେ ଇଏ କେଉଁ କଣ୍ଟ୍ରି ବା କେଉଁ ଷ୍ଟେଟ୍କୁ ଯାଇକି ବନେଇଛି। ଏମିତି ବ୍ଲଗର୍ ମାନେ ତାଙ୍କ ଲାଇଫ୍କୁ ଡକୁମେଣ୍ଟ୍ରି କରିଥାନ୍ତି। ଏମିତି ବହୁତ ସାରା ବ୍ଲଗର୍ ମାନେ ଅଛନ୍ତି। And another creator is idea based creator. For example, ମୁଁ ମୋ କଣ୍ଟେଣ୍ଟ ମାଧ୍ୟମରେ ଲୋକମାନଙ୍କୁ ଅପରଚ୍ୟୁନିଟି ମାଧ୍ୟମରେ ଆୱେର୍ କରିଥାଏ ଓ ନ୍ୟୁ ସ୍କିଲ୍, କ୍ୟାରିୟର, ବିଜନେସ୍ ଓ ଏଭଳି ଆହୁରି ମଧ୍ୟ। ଏହିଟା ହେଲା ମୋର ଆଇଡ଼ିଆ। ଲୋକ ଆସନ୍ତି ମୋ ଚ୍ୟାନେଲକୁ ନା, କେମିତି ଗୋଟେ ଜିନିଷ ଶିଖିବି ବୋଲି ବା କିପରି ଫୋକସ୍ ରହିବି ମୋ ଆଇଡ଼ିଆରେ। ସୋ ଯଦି ଆପଣ ମୋତେ ପଚାରିବେ, "ଭାଇ, ମୋତେ ନା ଆଇଡ଼ିଆ ବେସ୍ କ୍ରିଏଟର୍ ବନିବାର ଅଛି, ତାହେଲେ ମୁଁ କ'ଣ ବନେଇବି, ରାଇଟ୍? କ'ଣ କ୍ରିଏଟ୍ କରିବି ୟୁଟ୍ୟୁବରେ?" ଯଦି ତୁମେ ଚାହୁଁଛନ୍ତି, ତେବେ ଏହି ବ୍ଲୁ ଓସନ୍ ଷ୍ଟ୍ରାଟେଜି ବହୁତ ଇଣ୍ଟରେଷ୍ଟିଂ ବୁକ୍ଟିଏ। ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ ଏହି ବୁକ୍ ଠାରୁ। So the basic idea is you need to be unique. ଆପଣଙ୍କୁ ସମସ୍ତଙ୍କ ଠାରୁ ୟୁନିକ୍ ହେବାକୁ ପଡ଼ିବ। ସବୁତକ ସକ୍ସେସଫୁଲ୍ ୟୁଟ୍ୟୁବର୍ ଅଛନ୍ତି ନା, ସେମାନେ ହେଲା ଗୋଟେ ଗୋଟେ ୟୁନିକ୍ କ୍ରିଏଟର୍ସ ମାନେ। ଆଜିକା ଡେଟ୍ରେ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛନ୍ତି। ଆପଣଙ୍କୁ ଏତେ ସାରା ଲୋକମାନଙ୍କ ମଧ୍ୟରେ ଏମିତି କିଛି ନିଚ୍ ଚୁଜ୍ କରିବାକୁ ପଡ଼ିବ। ନିଚ୍ ମାନେ ଜାଣି ରଖନ୍ତୁ, ଆପଣ କେଉଁ କ୍ୟାଟାଗୋରୀରେ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାକୁ କୁହାଯାଏ ନିଚ୍। ସୋ ଆପଣଙ୍କୁ ଏମିତି କିଛି ନିଚ୍ ଚୁଜ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ସମସ୍ତଙ୍କ ଠାରୁ ଡିଫରେନ୍ସିଏଟ୍ କରିବ। ଆପଣ ୟୁଟ୍ୟୁବରେ ଦେଖିଥିବେ, ଗୋଟେ ନ୍ୟୁ ଆଇଫୋନ୍ ଲଞ୍ଚ ହେଲା ପରେ ବହୁତ ସାରା ୟୁଟ୍ୟୁବ୍ କ୍ରିଏଟର୍ସ ମାନେ ଗୋଟେ ହିଁ ଆଇଫୋନ୍କୁ ରିଭ୍ୟୁ କରିଥାନ୍ତି। ସୋ ବହୁତ ସାରା କ୍ରିଏଟର୍ସଙ୍କ ମଧ୍ୟରେ ଆପଣ ବି ଯଦି ସେଟା ହିଁ କରିବେ, ତ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ଚାନ୍ସଟା 0.1% ହେଇଯିବ। ଯଦି ଆପଣ ଗୋଟେ ନିଚ୍ କ୍ରିଏଟ୍ କରୁଛନ୍ତି ବା ଗୋଟେ ଚ୍ୟାନେଲ୍, ଯେଉଁଥିରେ କି ଆପଣ ହିଁ ଅଛନ୍ତି ଆଉ ଅଫର୍ କରୁଛନ୍ତି, ହେଲେ ଆପଣ ୟୁଟ୍ୟୁବରେ ବହୁତ ଶୀଘ୍ର ଗ୍ରୋ କରିବେ। ବଟ୍ how to differentiate? କିପରି ସମସ୍ତଙ୍କ ଠାରୁ ଡିଫରେଣ୍ଟ କଣ୍ଟେଣ୍ଟ ବନେଇ ପାରିବେ ଆପଣ? ଚାଲନ୍ତୁ ବୁଝିବା ଏହାକୁ, ରାଇଟ୍? ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଗୋଟେ ଜିନିଷରେ ଫୋକସ୍ କରିବାକୁ ପଡ଼ିବ, ଯାହାକି ଆପଣ ଜେନ୍ୟୁନଲି ଲଭ୍ କରନ୍ତି ତାହାକୁ କରିବା ପାଇଁ। ସେ ଜିନିଷଟାକୁ କରିବା ପାଇଁ ବହୁତ ମଜା ଆସିଥାଏ ଆପଣଙ୍କୁ। ଆପଣଙ୍କୁ କରିବାରେ ଭଲ ଲାଗିଥାଏ, ବୋରିଂ ନ ଲାଗିଥାଏ। ଆପଣଙ୍କୁ ମୁଭି ଦେଖିବାରେ ପସନ୍ଦ ଲାଗେ, ଆପଣଙ୍କୁ କ୍ରିକେଟ ଖେଳିବାରେ ପସନ୍ଦ ଲାଗେ, ଆପଣଙ୍କୁ କୋଡ଼ିଂ କରିବାରେ ଭଲ ଲାଗେ, ଏମିତି ହିଁ ଯାହା ବି ହେଉନା କାହିଁକି, ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ନା, ସେଇଟା କରନ୍ତୁ। ବଟ୍ ଏଥିରେ କୋଶ୍ଚିନ୍ ହେଲା, ସମସ୍ତେ ତ କରୁଛନ୍ତି, ଏମାନଙ୍କ ମଧ୍ୟରୁ ମୁଁ କେମିତି ଡିଫରେନ୍ସିଏଟ୍ କରିବି? ଅଲଗା କେମିତି କ୍ରିଏଟ୍ କରିପାରିବି ଏମାନଙ୍କ ଭିତରୁ? That is where blue ocean strategy. ଏସବୁ କୋଶ୍ଚିନ୍ରେ ଆପଣଙ୍କୁ ଏଇ ବୁକ୍ଟା ବହୁତ ସାହାଯ୍ୟ କରିଥାଏ। ସପୋଜ୍ ଆପଣଙ୍କର କୁକିଂ କରିବାରେ ଇଣ୍ଟରେଷ୍ଟ ଅଛି, ଆପଣଙ୍କର ରୋଷେଇରେ ଇଣ୍ଟରେଷ୍ଟ ଅଛି। ସପୋଜ୍ ଆପଣଙ୍କୁ ରୋଷେଇ କରିବାରେ ଭଲ ଲାଗିଥାଏ। ଆପଣ ଏଥିରେ କ'ଣ କରିବେ ନା, ଯେତେ ସବୁ କୁକିଂ ଚ୍ୟାନେଲ୍, ରୋଷେଇ ଚ୍ୟାନେଲ୍ ଅଛି ସକ୍ସେସଫୁଲ୍, ତାଙ୍କ ଚ୍ୟାନେଲ୍ଟାକୁ ଭିଜିଟ୍ କରିକି ରିସର୍ଚ୍ଚ କରିବାକୁ ପଡ଼ିବ। ରଶ୍ମି କୁକିଂ ଚ୍ୟାନେଲ୍ ବୋଲିକି ଗୋଟିଏ ଚ୍ୟାନେଲ୍ ଅଛି। ଆପଣ ରିସର୍ଚ୍ଚ କରିବେ, ସେଠି ଚ୍ୟାନେଲ୍ର ଥମ୍ବନେଲ୍ସ କେମିତି ଅଛି, ସେ ଚ୍ୟାନେଲ୍ରେ କେଉଁ କେଉଁ ପ୍ରକାରର ରେସିପି ଭିଡ଼ିଓ ବନେଇଥାନ୍ତି। ଏମିତି ହିଁ ଆଉ ଗୋଟେ ଚ୍ୟାନେଲ୍କୁ ଯାଇକି ଆପଣ ରିସର୍ଚ୍ଚ କରିବେ, ଲାଇକ୍ ଗୋଟେ ଚ୍ୟାନେଲ୍ର ଥମ୍ବନେଲ୍ସ, କେଉଁ କେଉଁ ପ୍ରକାରର ଭିଡ଼ିଓ ବନାଉଛି, ସେ ସବୁ ରିସର୍ଚ୍ଚ କରିସାରିଲା ପରେ ତା'ର କହିବା ଷ୍ଟାଇଲ୍ କେମିତି, ସେ ଭିଡ଼ିଓର କିପରି ଭଏସ୍ ଓଭର୍ ଦେଇଥାଏ, ଏମିତି ହିଁ ଆପଣ ରିସର୍ଚ୍ଚ କରିକି ଆପଣ ଗୋଟିଏ ଲିଷ୍ଟ ବନେଇବେ। ଲିଷ୍ଟ ବନେଇ ସାରିଲା ପରେ ଆପଣଙ୍କୁ ଆଇଡ଼ିଆ ଆସିଯିବ, ଲିଷ୍ଟ ବନେଇ ସାରିଲା ପରେ, ଯେ ମୁଁ ଏହି ଏହି ଜିନିଷ କଲେ ଏମାନଙ୍କ ଠାରୁ ଆଗେ ବଢ଼ିପାରିବି ଓ ଲୋକ ମୋର କଣ୍ଟେଣ୍ଟ ଦେଖିବେ। ତାପରେ ଆପଣ ନିଜର ଲିଷ୍ଟ ବନେଇବେ ନିଜ ଚ୍ୟାନେଲର। ସପୋଜ୍ ଆପଣ ତିନି ଚାରିଟା ଚ୍ୟାନେଲର ରିସର୍ଚ୍ଚ କଲେ, ତ ଆପଣ ଦେଖିବାକୁ ପାଇଲେ କେଉଁ ଚ୍ୟାନେଲର ଥମ୍ବନେଲ୍ସ ଭଲ ନାହିଁ, ଠିକ୍ ଅଛି, କେଉଁ ଚ୍ୟାନେଲର ଭିଡ଼ିଓ କ୍ୱାଲିଟି ଭଲ ନାହିଁ ବା କେଉଁ ଚ୍ୟାନେଲର ଏଡ଼ିଟିଂ ଷ୍ଟାଇଲଟା ଭଲ ନାହିଁ। ଯଦି ସେ ସବୁ ଜିନିଷକୁ ପରଫେକ୍ଟଲି କରିବେ, ଲାଇକ୍ ଆପଣଙ୍କ ପାଇଁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ସ ବନେଇବେ, ଭିଡ଼ିଓଟାକୁ ଭଲ କ୍ୱାଲିଟିରେ ବନେଇବେ ଓ ଭିଡ଼ିଓକୁ ଭଲରେ ଏଡ଼ିଟ୍ ମଧ୍ୟ କରିବେ, ଭିଡ଼ିଓ ଷ୍ଟୋରି ଟେଲିଂ ଭଲସେ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟୋରି ଟେଲିଂ, ଆପଣ କେମିତି କହୁଛନ୍ତି ଭିଡ଼ିଓରେ। ଏଇସବୁ ଜିନିଷ କରୁଛନ୍ତି ନା, ତ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରିବ ଲୋକମାନଙ୍କୁ ଦେଖିବା ପାଇଁ, ଲୋକମାନଙ୍କ ପାଖକୁ। ତ ଫାଷ୍ଟରେ ତାପରେ ଲୋକ ଦେଖିବେ, ଭିଡ଼ିଓକୁ ରିଚ୍ ମିଳିବ ଓ ଆପଣଙ୍କର ଓ ଭିଡ଼ିଓ ଅଲଗା ଚ୍ୟାନେଲ୍ ଠାରୁ ଗ୍ରୋଥ୍ ଦେଖିବାକୁ ମିଳିବ। ଏମିତି ହିଁ ଆପଣ ଡିଫରେନ୍ସିଏଟ୍ କରିପାରିବେ ଅଲଗା କ୍ରିଏଟର୍ସ ମାନଙ୍କ ଠାରୁ, ବେଟର୍ କଣ୍ଟେଣ୍ଟ ବନେଇ ପାରିବେ ଓ ରେ ଆପଣଙ୍କର ଯେତେ ବି କୁକିଂ ଚ୍ୟାନେଲ୍ ଅଛି ଓ ସେମାନଙ୍କ ଠାରୁ ୟୁନିକ୍ ହେବ ଆପଣଙ୍କର content. Alright, next is, how does YouTube works? ଆପଣଙ୍କୁ ଦେଖିବାକୁ ପଡ଼ିବ ୟୁଟ୍ୟୁବ୍ କେମିତି କାମ କରିଥାଏ। ଆପଣ କେବେ ଭାବିଛନ୍ତି କି ୟୁଟ୍ୟୁବ୍ ଯେଉଁ ଆପ୍ଲିକେସନ୍ ଅଛି, ଆପ୍, ସେଇଟା କେମିତି କାମ କରିଥାଏ? ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍ ଅଛି, ସେଇଟା କିପରି କାମ କରିଥାଏ? Well, let me break down to you. ଆପଣ ଯେଉଁ ସମୟରେ ବି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିଥାନ୍ତି ଷ୍ଟେପ୍ ବାଇ ଷ୍ଟେପ୍ରେ, ତାପରେ ୟୁଟ୍ୟୁବ୍ ରେକମେଣ୍ଡ କରିଥାଏ ଆପଣଙ୍କ ଭିଡ଼ିଓକୁ, କେତେ ଗୋଟିଏ ଲୋକଙ୍କୁ ରେକମେଣ୍ଡ କରିଥାଏ। ଆଣ୍ଡ ଏଥିରେ ବୁଝିବାକୁ ପଡ଼ିବ, what is the CTR of this thumbnails? ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି ନା, ତାର ଥମ୍ବନେଲ୍ସର CTR ରହେ। CTR ମାନେ ହେଲା କ୍ଲିକ୍ ଥ୍ରୁ ରେଟ୍। ଗୋଟିଏ ଏମିତି ନମ୍ବର ନା ୟୁଟ୍ୟୁବକୁ ଜଣେଇଥାଏ ଯେ ଭିଡ଼ିଓର ଥମ୍ବନେଲ୍ସଟା କେତେ ମାତ୍ରାରେ ଅଛି, ଲୋକେ ଥମ୍ବନେଲ୍ସକୁ ଦେଖି ଭିଡ଼ିଓଟାକୁ କ୍ଲିକ୍ କରୁଛନ୍ତି ନା ନାହିଁ ବୋଲିକି ୟୁଟ୍ୟୁବକୁ ନମ୍ବରରେ ଜଣେଇଥାଏ। ଫର୍ ଏକ୍ଜାମ୍ପଲ୍, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ 100 ଲୋକଙ୍କୁ ଦେଖେଇଲା ଓ ସେଥିରୁ ଆପଣଙ୍କ ଭିଡ଼ିଓକୁ 10 ଲୋକ କ୍ଲିକ୍ କଲେ, ତ ଆପଣଙ୍କର CTR ହେଉଛି 10 by 100 into 100। ଆପଣଙ୍କର CTR percentage ରହୁଛି 10%। ଏଥିରୁ ୟୁଟ୍ୟୁବ୍ ମେଜର୍ କରିଥାଏ କି କିପରି ଆପଣଙ୍କର ଥମ୍ବନେଲ୍ସ ଅଛି ଅଲଗା ସେମ୍ ଚ୍ୟାନେଲ୍ ଥମ୍ବନେଲ୍ସରେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର CTR 9%ରୁ 12% ପର୍ଯ୍ୟନ୍ତ ଯଦି ଅଛି, ତେବେ ୟୁଟ୍ୟୁବ୍ ଏବେ ରେକମେଣ୍ଡ କରିବ ଆହୁରି ମଧ୍ୟ ଲୋକଙ୍କୁ। ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କଲେ ଆପଣଙ୍କର ଭିଡ଼ିଓର ଇମ୍ପ୍ରେସନ୍ ବଢ଼ିବ, ରାଇଟ୍? ରିମେମ୍ବର, ଇମ୍ପ୍ରେସନ୍ ମାନେ ଏହା ଯେ ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକୁ ବହୁତ ଲୋକଙ୍କୁ ଶୋ କରେଇବ ୟୁଟ୍ୟୁବ୍ ପେଜ୍ରେ, ତାଙ୍କ ୟୁଟ୍ୟୁବ୍ ପେଜ୍ରେ। ସେଥିରୁ ଲୋକ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରି ଦେଖୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କୁ ଭ୍ୟୁ ମିଳିବ। ଫାର୍ଷ୍ଟ ଆପଣଙ୍କର ଇମ୍ପ୍ରେସନ୍, ଦେନ୍ ଭ୍ୟୁ। ଯଦି ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ସ ବହୁତ ଭଲ ରହିବ, ତ ବହୁତ ଲୋକ ଆପଣଙ୍କର ଭିଡ଼ିଓକୁ କ୍ଲିକ୍ କରିକି ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବେ। Okay, so the first step is CTR of the video and the second thing is video itself. So ଲୋକମାନେ ଭିଡ଼ିଓ ଦେଖିବା ଷ୍ଟାର୍ଟ କଲେ ଓ ଦେଖୁଛନ୍ତି, ଏଥିରେ ନା ଗୋଟେ ସେକେଣ୍ଡ କିୱାର୍ଡ଼ ଆସିଥାଏ। ତାକୁ କ'ଣ କୁହାଯାଏ ନା AVD। ଏବେ ୟୁଟ୍ୟୁବ୍ ଦେଖିବାକୁ ଚାହେଁ ନା ଆପଣଙ୍କର ଭିଡ଼ିଓକୁ କେତେ ଲୋକ କେତେ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, ରାଇଟ୍? ଓ ତାହା ଅନୁସାରେ ଏଇ ନମ୍ବରଟା କ୍ରିଏଟ୍ ହେଇଥାଏ, call AVD, average view duration. Average view duration ବୋଲିକି କୁହାଯାଇଥାଏ। ଯଦି ଆପଣ ଗୋଟେ ଭିଡ଼ିଓ ବନେଇଛନ୍ତି 10 ମିନିଟ୍ର, ଯିଏ ବି ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରୁଛି, ମିନିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଦେଖୁଛି। ତାପରେ ସେ ଭିଡ଼ିଓକୁ ଛାଡ଼ିକି ଆଉ କିଛି ଅଲଗା ଭିଡ଼ିଓ ଦେଖିବାରେ ଲାଗୁଛି, ଅଲଗା ଭିଡ଼ିଓ ଦେଖିବାକୁ ଯାଉଛି ବା ୟୁଟ୍ୟୁବଟାକୁ ହିଁ ଅଫ୍ କରିଦେଉଛି। ସେଇଟା ହେଲା ଭିଡ଼ିଓର average view duration, just 2 minute ଓ ପରସେଣ୍ଟେଜ୍ ହେଲା 20%। ଓ ଗୋଟିଏ ଅଲଗା ଚ୍ୟାନେଲ୍ର ଭିଡ଼ିଓ, ଯାହାକି ସେମ୍ ଟପିକ୍ରେ ହିଁ ଅଛି, ତା'ର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ହେଲା 40%, 40%। ତ ଲୋକ 4 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି। ତେବେ ଆପଣଙ୍କର ଭିଡ଼ିଓ କମ୍ ମାତ୍ରାରେ ୟୁଟ୍ୟୁବ୍ ରେକମେଣ୍ଡ କରିବ ଓ ଆପଣଙ୍କର ଭିଡ଼ିଓରେ କମ୍ ଇମ୍ପ୍ରେସନ୍ ଆସିବ। ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ କମ୍ ମାତ୍ରାରେ ଲୋକମାନଙ୍କୁ ଶୋ କରାଇବ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ବୁଝିବାକୁ। ସୋ ଯଦି ଆପଣଙ୍କ ଭିଡ଼ିଓର କମ୍ ସେ କମ୍ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ 30% ଠାରୁ 45% AVD percentage and 9 to 12% CTR, ଏଇ ନମ୍ବରଟା ହେଲା ଗୋଟିଏ ଭିଡ଼ିଓର ଗୁଡ୍ ମେଟ୍ରିକ୍ସ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ବୁଝିବା ପାଇଁ। So the second is, YouTube ଚାହେଁ ତାଙ୍କ ଆପ୍ଲିକେସନରେ ଯେତେ ସମୟ ହେବ ସେତେ ସମୟ ବିତାନ୍ତୁ ବୋଲିକି। ଯଦି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଲୋକ ଭିଡ଼ିଓ ଦେଖିକି ୟୁଟ୍ୟୁବରେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ୟୁଟ୍ୟୁବ୍ ମଧ୍ୟ ଆପଣଙ୍କ ଭିଡ଼ିଓକୁ ଆଗକୁ ବହୁତ ଲୋକଙ୍କୁ ରେକମେଣ୍ଡ କରିବ, because YouTube ଚାହେଁ as long as possible stay in them app. That is their goal, ହେଲା ୟୁଟ୍ୟୁବ୍ର ଲକ୍ଷ୍ୟ। ଯଦି ଆପଣ ସେଥିରେ ହେଲ୍ପ କରିବେ, ତ ଆପଣଙ୍କର ଭିଡ଼ିଓ ଲୋକମାନଙ୍କ ପାଖକୁ ପହଞ୍ଚିବ ଓ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବ ଓ ଆପଣ ବହୁତ ସାରା ପଇସା ମଧ୍ୟ କମେଇ ପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ଆଣ୍ଡ ଏଇଟା ହେଲା ଷ୍ଟୋରି। ଯଦି ଆପଣ 2024ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତ the most important rules to understand is rule of 100. Rule of 100 କହେ କି ଯଦି ଆପଣ ଷ୍ଟାର୍ଟ କରୁଛନ୍ତି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣଙ୍କୁ 100ଟା ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ before you decided it worth it or not. ଆପଣ 100ଟା ଭିଡ଼ିଓ ଅପଲୋଡ଼ ନ କରିବା ଯାଏ ଆପଣ ଡିସାଇଡ଼୍ କରିବେନି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗ୍ରୋ ହେଉଛି ନା ନାଇଁ ବୋଲିକି। ବହୁତ ସାରା ଏକ୍ଜାମ୍ପଲ୍ ଅଛି। ୟୁଟ୍ୟୁବର୍ ମାନେ ବହୁତ ସାରା ଭିଡ଼ିଓ ବନେଇକି ବି ମଧ୍ୟ ପାଇଛନ୍ତି ବହୁତ କମ୍ ସବସ୍କ୍ରାଇବର୍। ସୋ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯେତେ ଭିଡ଼ିଓ ବନେଇ ପାରିବେ ସେତେ ଭଲ। ୟୁଟ୍ୟୁବଟା ବହୁତ ଲୋକଙ୍କୁ ରେକମେଣ୍ଡ କରିବ ଆପଣଙ୍କର ଭିଡ଼ିଓ। ସପୋଜ୍ ଆପଣ ଖୋଲିଛନ୍ତି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣ୍ଡ ଆପଣ ଅପଲୋଡ଼ କରିଛନ୍ତି ଆପଣଙ୍କ ଚ୍ୟାନେଲ୍ରେ ଦୁଇ ତିନିଟା ଭିଡ଼ିଓ, ଓକେ, ଗୋଟେ ୱିକ୍ରେ। ସୋ ୟୁଟ୍ୟୁବ୍ ରେକମେଣ୍ଡ ତ କରିବ ଲୋକଙ୍କୁ, ବଟ୍ ବହୁତ ସାରା ଲୋକଙ୍କୁ କରିପାରିବନି। ସୋ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ 10ଟା ଭିଡ଼ିଓ ଅପଲୋଡ଼ କରିଛନ୍ତି, ତେବେ ମୋଷ୍ଟ ଚାନ୍ସ ୟୁଟ୍ୟୁବ୍ ରେକମେଣ୍ଡ କରିବ ବହୁତ ଲୋକଙ୍କୁ। ଆହୁରି ମଧ୍ୟ ସପୋଜ୍ ଗୋଟିଏ ଭିଉଅର୍ସ ଆପଣଙ୍କର ଭିଡ଼ିଓକୁ ଦେଖିଲା, ତାକୁ ଯଦି ଭଲ ଲାଗିଲା ଆପଣଙ୍କର କଣ୍ଟେଣ୍ଟ, ତ ମୋଷ୍ଟ କି ସେ ଆପଣଙ୍କ ଚ୍ୟାନେଲ୍କୁ ଭିଜିଟ୍ କରିକି ଆହୁରି ବି ଭିଡ଼ିଓ ଦେଖିବାକୁ ଚାହିଁବ। ଭିଉଅର୍ସକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା ପରେ ଆପଣଙ୍କ କଣ୍ଟେଣ୍ଟକୁ ଦେଖିବାକୁ ସେ ଚାହିଁବ। ତ ଷ୍ଟାର୍ଟିଂରେ ଆପଣ ନିହାତି 10ଟା ଭିଡ଼ିଓ ଯେମିତି ବି ଭଲସେ ବନେଇକି ଅପଲୋଡ଼ କରିପାରିବେ। ଆପଣ ଯେତେ ଭିଡ଼ିଓ ବନେଇକି ଅପଲୋଡ଼ କରିବେ ଓ ଆପଣଙ୍କର କଣ୍ଟେଣ୍ଟ ଭଲ ଥିବ, ତେବେ ଆପଣଙ୍କର ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ କରିବ। Remember in the rule of 100. ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମଧ୍ୟ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସୁନି, ଇଭେନ୍ ଦେନ୍ ତଥାପି ଆପଣଙ୍କୁ ଆଟଲିଷ୍ଟ 100ଟା ଭିଡ଼ିଓ ଆପଣ ଅପଲୋଡ଼ କରିବେ। ଆପଣଙ୍କ 100ଟା ଭିଡ଼ିଓରୁ ଆପଣ ଏକ୍ସପେରିମେଣ୍ଟ କରିବେ। ଏକ୍ସପେରିମେଣ୍ଟ କ'ଣ କରିବେ ଆପଣଙ୍କ ଭିଡ଼ିଓରେ ନା, ଆପଣଙ୍କ ସ୍କ୍ରିପ୍ଟ କେମିତି ଭିଉଅର୍ସକୁ ଲାଗୁଛି, ଆପଣଙ୍କ ଏଡ଼ିଟିଂ ଷ୍ଟାଇଲଟା କେମିତି ଲାଗୁଛି ବା ଆପଣଙ୍କ ଷ୍ଟୋରି ଟେଲିଂଟା କେମିତି ଅଛି, ସେ ସବୁ ଜିନିଷ ଆପଣ ଏକ୍ସପେରିମେଣ୍ଟ କରିବେ। ଏକ୍ସପେରିମେଣ୍ଟରୁ କ'ଣ ହେବ ନା, ଆପଣଙ୍କୁ ଲୋକମାନେ ନିଜେ ହିଁ ଆପଣଙ୍କୁ ଜଣେଇବେ ନା କ'ଣ ଭଲ ଲାଗୁଛି ଆପଣଙ୍କ ଭିଡ଼ିଓରେ ଆଉ କ'ଣ ଭଲ ଲାଗୁନି। ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆପଣଙ୍କୁ ନିଶ୍ଚୟ ଶୁଣିବାକୁ ପଡ଼ିବ ତାଙ୍କ କଥା। ଆପଣଙ୍କ ଅଡ଼ିଏନ୍ସର କଥା ହିଁ ଆପଣଙ୍କୁ ଶୁଣିବାକୁ ପଡ଼ିବ। ମନେ ରଖନ୍ତୁ, ୟୁଟ୍ୟୁବ୍ ଗୋଟିଏ ପ୍ଲାଟଫର୍ମ। ୟୁଟ୍ୟୁବର୍ ମାନେ ଭିଡ଼ିଓ ବନେଇଥାନ୍ତି, ଅଡ଼ିଏନ୍ସ ଯାହା ଦେଖିବାକୁ ବହୁତ ପସନ୍ଦ କରିଥାନ୍ତି। ସୋ ଆପଣଙ୍କୁ ଆପଣଙ୍କର ଅଡ଼ିଏନ୍ସର କଥା ଅଲୱେଜ୍ ଶୁଣିବାକୁ ପଡ଼ିବ। ଆଗକୁ ଦେଖିବା କ'ଣ କ'ଣ ସ୍କିଲ୍ ଦରକାର ପଡ଼ିବ ଆପଣଙ୍କୁ। What are the important skill that can help you to succeed on YouTube? ଆପଣଙ୍କୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସ୍କିଲ୍ ଶିଖିବାକୁ ପଡ଼ିବ? ଯଦି ତୁମେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ବନିବାକୁ ଚାହୁଁଛ, ତାହେଲେ ଆପଣ ଏଇ ସ୍କିଲ୍ ଗୁଡ଼ିକୁ ନିହାତି ଫଲୋ କରିବା ଆବଶ୍ୟକ। Number one skill is copy writing, the most important skill. ଆପଣଙ୍କୁ ନିହାତି ଆସୁଥିବା ଦରକାର ନା କପି ରାଇଟିଂ କେମିତି ଲେଖାଯାଏ, ଗୋଟେ କଣ୍ଟେଣ୍ଟ କେମିତି ଲେଖିବେ ଆପଣ। ମେ ବି ଏବେ ତୁମେ କହିବ, "ଭାଇ, ମୋତେ ଆସେନି କପି ରାଇଟିଂ, ମୁଁ କ'ଣ କରିବି?" So it's so simple. ୟୁଟ୍ୟୁବରେ ହିଁ ଆପଣଙ୍କୁ ବହୁତ ସାରା ଫ୍ରି ଭିଡ଼ିଓ ମିଳିଯିବ କପି ରାଇଟିଂ ବିଷୟରେ। ଯଦି ଆପଣ ଚାହୁଁଛ ମୁଁ ହିଁ ଏମିତି ଲଙ୍ଗ୍ ଭିଡ଼ିଓ, ଗୋଟେ କପି ରାଇଟିଂ କୋର୍ସର ଭିଡ଼ିଓ ବନେଇବି, ତେବେ ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। So hit the like button and keep watching. So copy writing, copy writing ଯଦି ଆପଣଙ୍କୁ ଆସୁଥିବ ନା, ତାହେଲେ ଆପଣ ଭଲ ଟାଇଟେଲ୍ ଲେଖିପାରିବେ ଆପଣଙ୍କ ଭିଡ଼ିଓ ପାଇଁ। ଗୋଟେ ନା କଥା ଅଛି, ଯଦି ଆପଣ ଗୋଟେ ଜିନିଷକୁ ଆପଣ ଭଲସେ ଲେଖିପାରୁଛନ୍ତି, ତେବେ ସେଇଟାକୁ ଆପଣ ବିକି ମଧ୍ୟ ପାରିବେ, ସେଲ୍ କରିପାରିବେ। So copy writing is the most important skill. Okay, so number two skill is story telling. Story telling also most important things. ଆପଣ ଯଦି ଜାଣିନାହାନ୍ତି ଷ୍ଟୋରି ଟେଲିଂ କ'ଣ ହେଇଥାଏ, କେମିତି କହିଥାନ୍ତି, ତେବେ ନିଶ୍ଚୟ ଶିଖନ୍ତୁ। ୟୁଟ୍ୟୁବରେ ହିଁ ଷ୍ଟୋରି ଟେଲିଂ ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ। ଅଲସୋ ଆପଣ ଯଦି ଚାହୁଁଛନ୍ତି ଏଇ ଷ୍ଟୋରି ଟେଲିଂ ବିଷୟରେ ବି ମୁଁ ଗୋଟେ ଭିଡ଼ିଓ ବନାଏ, ତାହେଲେ ମଧ୍ୟ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ସ୍କିଲ୍ କ'ଣ। The number three is human behaviour and psychology. ଆପଣଙ୍କୁ ହ୍ୟୁମାନ୍ ବିଷୟରେ ଷ୍ଟଡ଼ି କରିବାକୁ ପଡ଼ିବ ନା, ଲୋକମାନେ କ'ଣ ପାଇଁ କ୍ଲିକ୍ କରିଥାନ୍ତି ଗୋଟେ ଭିଡ଼ିଓକୁ, ଯେଉଁ ବି ଭିଡ଼ିଓକୁ ଦେଖିବା ପାଇଁ, ଓ ଲୋକ କ'ଣ ପାଇଁ କିଛି ଭିଡ଼ିଓକୁ ଦେଖିକି ଅଧାରୁ ଛାଡ଼ି ଦେଇଥାନ୍ତି। So this is also important skill. ଏଇ ସ୍କିଲ୍ରୁ ନା ଆପଣ ମଣିଷମାନଙ୍କୁ ବୁଝିପାରିବେ, ତାଙ୍କର ମାଇଣ୍ଡ ସେଟ୍ଟାକୁ ବୁଝିପାରିବେ। ଆପଣ ଏଇ ସ୍କିଲ୍ଟାକୁ ଶିଖିକି ଲୋକଙ୍କୁ ଭିଡ଼ିଓ ଦେଖିବାରେ ହୁକ୍ କ୍ରିଏଟ୍ କରିପାରିବେ। ଭିଡ଼ିଓ ଦେଖିବାରେ ଆପଣ ଲୋକଙ୍କୁ ଇମ୍ପ୍ରେସ୍ କରିପାରିବେ। ଭାଇ, ଇଏ କହିବାକୁ କ'ଣ ଚାହୁଁଛି? ଗୋଟେ ଥାଏ ନା ମଣିଷମାନଙ୍କ ଭିତରେ କିଡ଼ା ଇମ୍ପ୍ରେସନ୍ ଗୋଟେ ଲୋକର କଥାରେ, ସେମିତି ହିଁ ଆପଣ ଆପଣଙ୍କର ଅଡ଼ିଏନ୍ସକୁ ଆପଣଙ୍କର ଭିଡ଼ିଓ ଦେଖିବାରେ ଆପଣଙ୍କୁ କ୍ୟୁରିଓସିଟି କରାଇବାକୁ ପଡ଼ିବ। ସୋ ଯଦି ଆପଣ 2024ରେ ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏ ବୁକ୍ଟାକୁ ଚେକ୍ ଆଉଟ୍ କରିବେ। The book name is YouTube Secret, the ultimate guide to growing your following and making as a video influencer. Must ଆପଣ ଚେକ୍ ଆଉଟ୍ କରିବେ ଏଇ ବୁକ୍ଟାକୁ। ଏଇ ବୁକ୍ରେ ଆପଣଙ୍କୁ ବେସିକ୍ ଠାରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବାକୁ ମିଳିବ ୟୁଟ୍ୟୁବ୍ ବିଷୟରେ। ଯଦି ଆପଣଙ୍କୁ PDF ମାଧ୍ୟମରେ ବୁକ୍ଟାକୁ ପଢ଼ିବାର ଅଛି, ତାହେଲେ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଫ୍ରି ଅଫ୍ କଷ୍ଟ ପିଡ଼ିଏଫ୍ଟା ସେଣ୍ଡ କରିଦେବି। ଯାହାକୁ ବି ଦରକାର, କମେଣ୍ଟରେ ଜଣାଇ ପାରିବେ। ଆଣ୍ଡ ଅଲସୋ ଆପଣଙ୍କୁ ଯଦି ଡେପ୍ଥ ସହିତ କପିରାଇଟିଂ ସ୍କିଲ୍ଟା ଶିଖିବାର ଅଛି ବୁକ୍ ପଢ଼ିକି, ତାହେଲେ ଏଇ ବୁକ୍ଟା ଚେକ୍ ଆଉଟ୍ କରିପାରିବେ। The book name is Hand Book Copy Writing. ଆପଣ ଚେକ୍ ଆଉଟ୍ କରିପାରିବେ। କପିରାଇଟିଂଟା ହେଲା ଗୋଟେ ଏମିତିଆ ସ୍କିଲ୍, ଆପଣ ଶିଖିଗଲା ପରେ ଆପଣଙ୍କ ପାଇଁ ଏନଗେଜିଂ ଟାଇଟେଲ୍ କିପରି ଲେଖାଯାଏ ଆପଣ ଜାଣିପାରିବେ ଇଫେକ୍ଟିଭଲି। ଆପଣ ଯଦି ଇଫେକ୍ଟିଭ୍ ଟାଇଟେଲ୍ ଲେଖିବେ, ତ ଲୋକ ନିଶ୍ଚୟ ଆପଣ ଭିଡ଼ିଓଟାକୁ କ୍ଲିକ୍ କରିକି ଦେଖିବାକୁ ପସନ୍ଦ କରିବେ। ସୋ ଏଇ ସ୍କିଲ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଆପଣ ନିଶ୍ଚୟ ଚେକ୍ ଆଉଟ୍ କରିବେ। ଯଦି ଆପଣ ସକ୍ସେସଫୁଲ୍ ୟୁଟ୍ୟୁବର୍ ବନିବାକୁ ଚାହୁଁଛନ୍ତି, ନିଶ୍ଚୟ ଚେକ୍ ଆଉଟ୍ କରିବେ। ସୋ ଚାଲନ୍ତୁ ନେକ୍ସଟ ଦେଖିବା ଫ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଷ୍ଟ, ଯାହାକି ଆପଣ ଦେଖିକି ୟୁଟ୍ୟୁବ୍ ବିଷୟରେ ଆହୁରି ମଧ୍ୟ ବହୁତ ସାରା ଜିନିଷ ଜାଣିପାରିବେ। So the number one is Dilip. ଦିଲ୍ଲୀପ ସାର୍ଙ୍କର ଚ୍ୟାନେଲ୍ ଚେକ୍ ଆଉଟ୍ କରିପାରିବେ ଆପଣ। ତାଙ୍କ ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ଭିଡ଼ିଓ ମିଳିଯିବ YouTube channel related, and one of the channel name is Think Media also. ଏହି ଚ୍ୟାନେଲ୍ରେ ଆପଣ ଭିଡ଼ିଓ କିପରି ବନେଇ ପାରିବେ, ସେଇଟା ଆପଣ ଶିଖିପାରିବେ। କ୍ୟାମେରା ସେଟଅପ୍ କେମିତି ରଖାଯାଏ ଗୋଟେ ଭିଡ଼ିଓରେ, ଲାଇଟିଂ, ଏଡ଼ିଟିଂ, ଏମିତି ବହୁତ ଜିନିଷ ଆପଣ ଶିଖିପାରିବେ। And as you know my channel, ମୁଁ ମଧ୍ୟ ୟୁଟ୍ୟୁବ୍ ରିଲେଟେଡ଼୍ ଆହୁରି ମଧ୍ୟ ବହୁତ ଭିଡ଼ିଓ ବନେଇବି। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ସୋ ଚାଲନ୍ତୁ କଥା ହେଇଯିବା the most important topic ବିଷୟରେ, how to make money on YouTube. YouTube ଠାରୁ କିପରି ପଇସା କମେଇବେ, ରାଇଟ୍? ୟୁଟ୍ୟୁବ୍ରେ ତ ପଇସା କମେଇବାର ବହୁତ ପ୍ରକାର ଉପାୟ ଅଛି, but the top way to make money on YouTube is brand deals, sponsorship. ସବୁଠୁ ମୋଟା ପଇସା ଆପଣ ସ୍ପନ୍ସରସିପ୍ରେ କମେଇଥାନ୍ତି। ଗୋଟେ କମ୍ପାନୀ ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ ଅଫର୍ କରିଥାଏ, ଯାହା ବି ସେମାନେ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ଆପଣଙ୍କୁ ସେ ପ୍ରଡ଼କ୍ଟ ବିଷୟରେ ଆପଣଙ୍କ ଚ୍ୟାନେଲ୍ରେ ଆପଣଙ୍କୁ କିଛି କହିବାର ଥାଏ। ତା ମଧ୍ୟରେ ଆପଣଙ୍କୁ କମ୍ପାନୀ କିଛି ସର୍ଟନ୍ ଆମାଉଣ୍ଟ ପେ କରିଥାଏ। This is basic idea of brand collab and brand deals. Secondly is AdSense. ଆଡ଼ସେନ୍ସରୁ ଇଣ୍ଡିଆରେ ନା ବହୁତ କମ୍ ପଇସା ମିଳିଥାଏ, ବଟ୍ ଆପଣଙ୍କ ଭିଡ଼ିଓ ଅଲଗା କଣ୍ଟ୍ରି ଲୋକମାନେ ମଧ୍ୟ ଦେଖୁଛନ୍ତି, ତେବେ ଆପଣ ଆଡ଼ସେନ୍ସ ଠାରୁ ହିଁ ବହୁତ ପଇସା କମେଇ ପାରିବେ ଡଲାରରେ। And the third thing is affiliate marketing. ଆପଣ ଯଦି ଚାହୁଁଛନ୍ତି, ତାହେଲେ ଡେ ୱାନ୍ ଠାରୁ ବି ଆପଣ ଆଫିଲିଏଟ୍ ମାର୍କେଟିଂ ଲିଙ୍କ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲଗାଇକି ଆପଣ ଇନକମ୍ ଜେନେରେଟ୍ କରିପାରିବେ। So let me explain you clearly what is affiliate marketing. Link generate କରିକି ଆମାଜନ୍ର ଆପଣଙ୍କ ଭିଡ଼ିଓରେ ରେକମେଣ୍ଡ କରୁଛନ୍ତି ଆପଣଙ୍କ ଅଡ଼ିଏନ୍ସକୁ, ଓକେ? ତାପରେ କ'ଣ ହେଉଛି ନା, ଆପଣଙ୍କ ଲିଙ୍କ୍ ଥ୍ରୁ ଆପଣଙ୍କ ଅଡ଼ିଏନ୍ସ ଯାହା ବି ହେଉନା କିଣୁଛି ଆପଣଙ୍କ ଲିଙ୍କ୍ ମାଧ୍ୟମରେ, ତାହେଲେ ଆପଣଙ୍କୁ କିଛି ପରସେଣ୍ଟ କମିଶନ୍ ମିଳିବ। And another way to make money on YouTube is selling course to your audience. ଆପଣ ଆପଣଙ୍କର ଅଡ଼ିଏନ୍ସକୁ ଆପଣଙ୍କର କଣ୍ଟେଣ୍ଟ ରିଲେଟେଡ଼୍ କୌଣସି ସ୍କିଲ୍ ବା କୋର୍ସ ବନେଇକି ଆପଣ ସେଲ୍ କରିପାରିବେ ଓ ପଇସା ଜେନେରେଟ୍ କରିପାରିବେ। ଅଙ୍କୁର ୱାରିକୋ ବୋଲିକି ଗୋଟେ ଚ୍ୟାନେଲ୍ ଅଛି। ରିସେଣ୍ଟଲି ସେ ରିଭିଲ୍ କରିଥିଲେ ତାଙ୍କ ଚ୍ୟାନେଲ୍ରେ ନା ସେ କୋର୍ସ ବିକିକି କେତେ ଟଙ୍କା କମେଇଛନ୍ତି। ଆପଣ ବିଲିଭ୍ କରିପାରିବେନି, 70 କରୋଡ଼ ଟଙ୍କା କମେଇଛନ୍ତି କୋର୍ସ ବିକିକି ତାଙ୍କ କଣ୍ଟେଣ୍ଟ ରିଲେଟେଡ଼୍। ସୋ ଆପଣ ଚାହିଁଲେ କୋର୍ସ ମଧ୍ୟ ବନେଇକି ସେଲ୍ କରିପାରିବେ। So now let's talk about YouTube Shorts. ଆପଣମାନେ ତ ଜାଣିଥିବେ ୟୁଟ୍ୟୁବ୍ ସର୍ଟ କେତେ ଭାଇରାଲ୍ ହେଉଛି ଓ ଲୋକମାନେ ମଧ୍ୟ ଦେଖିବାକୁ ବହୁତ ପସନ୍ଦ କରିଥାନ୍ତି ୟୁଟ୍ୟୁବ୍ ସର୍ଟ ଭିଡ଼ିଓକୁ। ଆପଣ ଜାଣିନଥିବେ, ୟୁଟ୍ୟୁବ୍ ସର୍ଟ ଆପଣଙ୍କ ଚ୍ୟାନେଲ୍ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ମଧ୍ୟ ଦେଇଥାଏ। କ'ଣ ନା, ୟୁଟ୍ୟୁବ୍ ସର୍ଟ ମାଧ୍ୟମରେ ଆପଣ less than one minute video ବନେଇକି ମାନଙ୍କୁ ଇମ୍ପ୍ରେସ୍ କରିପାରିବେ ଆପଣଙ୍କ ଭିଡ଼ିଓ ଦେଖିବାକୁ। About YouTube Short, some list are released few month before. ଆପଣ ୟୁଟ୍ୟୁବ୍ ସର୍ଟ ନେଇକିନା ଆପଣଙ୍କ ଚ୍ୟାନେଲ୍କୁ ଶୀଘ୍ର ମଧ୍ୟ ଗ୍ରୋଥ୍ କରିପାରିବେ, ଆଣ୍ଡ ଲୋକମାନେ କରୁଛନ୍ତି ମଧ୍ୟ ଏବେ ଶୀଘ୍ର ତାଙ୍କ ଚ୍ୟାନେଲ୍କୁ ୟୁଟ୍ୟୁବ୍ ସର୍ଟ ମାଧ୍ୟମରେ ଗ୍ରୋଥ୍। ଯଦି ଆପଣ ୟୁଟ୍ୟୁବ୍ ସର୍ଟ ମାଧ୍ୟମରେ ଲୋକମାନଙ୍କୁ ଲେସ୍ ଦେନ୍ ୱାନ୍ ମିନିଟ୍ରେ ଇମ୍ପ୍ରେସ୍ କରିପାରୁଛନ୍ତି, ତ ଲୋକ ନିଶ୍ଚୟ ଆପଣଙ୍କର ଚ୍ୟାନେଲ୍କୁ ଭିଜିଟ୍ କରିକି ଆପଣଙ୍କର ଲଙ୍ଗ୍ ଭିଡ଼ିଓ ଦେଖିବେ। So the main thing is, ଆପଣଙ୍କୁ ଏମିତି କିଛି କହିବାକୁ ପଡ଼ିବ ଲେସ୍ ଦେନ୍ ୱାନ୍ ମିନିଟ୍ରେ, ଯାହା ଶୁଣି ଲୋକ ଇମ୍ପ୍ରେସ୍ ହେବେ ଓ ଆପଣଙ୍କର ଭିଡ଼ିଓ ଦେଖିବାରେ ଇଣ୍ଟରେଷ୍ଟ ନେବେ। ଦ ଫାର୍ଷ୍ଟ 3 ସେକେଣ୍ଡ ହେଉଛି ସର୍ଟ ଭିଡ଼ିଓର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍। ଆପଣ ସେ 3 ସେକେଣ୍ଡରେ ଲୋକଙ୍କୁ ହୁକ୍ କ୍ରିଏଟ୍ କରିବାକୁ ପଡ଼ିବ ଏହି 3 ସେକେଣ୍ଡରେ। ତାହେଲେ ଯାଇ ଲୋକ ଆପଣଙ୍କର ସର୍ଟ ଦେଖିକି ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରିବେ। ଆପଣଙ୍କର ନିଚ୍ ରିଲେଟେଡ଼୍ ବା କଣ୍ଟେଣ୍ଟ ରିଲେଟେଡ଼୍ ବା ନ୍ୟୁ ଆଇଡ଼ିଆ ରିଲେଟେଡ଼୍ ଯାହା ବି କହିକି ଲୋକଙ୍କୁ ସରପ୍ରାଇଜ୍ କରନ୍ତୁ, ତାଙ୍କ ଆଟେନସନ୍ଟାକୁ ଗ୍ରାବ୍ କରନ୍ତୁ ଓ କିଛି ଜିନିଷ ଦେଖାନ୍ତୁ ତାଙ୍କୁ, ଯାହାକି ସେମାନେ ଆଗରୁ କେବେ ଦେଖିନଥିବେ। ରାଇଟ୍? ଏମିତି କିଛି ଆପଣ କରିକି ଆଟେନସନ୍ଟାକୁ ଗ୍ରାବ୍ କରିପାରିବେ ଭିଉଅର୍ସର। So the next question is, ଆପଣ କେତେଟା ଭିଡ଼ିଓ ଅପଲୋଡ଼ କରିବା ଦରକାର ଗୋଟେ ୱିକ୍ରେ ବା ମନ୍ଥରେ? ସୋ ଏଥିରେ ଆପଣଙ୍କର ନିଚ୍ ଉପରେ ଡିପେଣ୍ଡ କରିଥାଏ, ଆପଣ କେତେ ଭିଡ଼ିଓ ଅପଲୋଡ଼ କରିପାରିବେ ଗୋଟେ ୱିକ୍ରେ ବା ଗୋଟେ ମନ୍ଥରେ। For example, bloggers, gaming, cooking, ଏସବୁ ଚ୍ୟାନେଲରେ ଆପଣ ଚାରିଟାରୁ ଛଅଟା ଭିଡ଼ିଓ ଗୋଟେ ୱିକ୍ରେ ଅପଲୋଡ଼ କରିପାରିବେ। ବଟ୍ ଯଦି ଆପଣଙ୍କର ନିଚ୍ ଅଛି ରିଲେଟେଡ଼୍, ଲାଇକ୍ ଏଜୁକେସନ୍ ରିଲେଟେଡ଼୍, ତେବେ ଆପଣଙ୍କୁ ରିସର୍ଚ୍ଚ, ଷ୍ଟଡି, ଅଣ୍ଡରଷ୍ଟାଣ୍ଡିଂରେ ହିଁ ବହୁତ ସମୟ ଲାଗିଯିବ ଆପଣଙ୍କୁ। For example, one of the channel name is Dhruv Rathee. ସେ ଭିଡ଼ିଓ ବନେଇଥାଏ environmental issue related, political issue related. So ଏସବୁ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ବନେଇବାକୁ ମୋର୍ ଦେନ୍ ୱାନ୍ ମନ୍ଥ ବି ଲାଗିଯାଏ ଗୋଟେ ଭିଡ଼ିଓ ବନେଇବାରେ। ଗୋଟେ ୱିକ୍ରୁ ବି ଅଧିକା ସମୟ ଲାଗିଯାଏ ଗୋଟେ ଭିଡ଼ିଓ ବନେଇବାରେ। It's depend upon your niche. ଆପଣ ଯେତେଟା ଭିଡ଼ିଓ ପସିବୁଲ୍ ହେବ, ସେତେଟା ଭିଡ଼ିଓ ବନାନ୍ତୁ। ମେକ୍ ସିଓର ଆପଣଙ୍କର ଭିଡ଼ିଓରେ କିଛି ଭ୍ୟାଲୁ ଥିବା ଦରକାର ଆପଣଙ୍କ ଭିଡ଼ିଓରେ। Then will be audience interest and subscribe your channel and connecting with you. ଯଦି ଆପଣଙ୍କର ଭିଡ଼ିଓରେ କିଛି ଭ୍ୟାଲୁ ଥାଏ, ତାହେଲେ ଗୋଟେ ଭିଉଅର୍ସ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବ ଆଉ ଆପଣଙ୍କ ଭିଡ଼ିଓ ଆଗକୁ ମଧ୍ୟ ଦେଖିବ। ଏହାର ଭିଡ଼ିଓ କ୍ଲିକ୍ କରିକି ମୋର 30 ମିନିଟ୍ସ ୱେଷ୍ଟ ହେବନି, କିଛି ଜିନିଷ ଶିଖିବାକୁ ମିଳିବ, ଏମିତି ଆପଣଙ୍କର ଅଡ଼ିଏନ୍ସର ମାଇଣ୍ଡ ସେଟ୍ ଯଦି କ୍ଲିକ୍ କରିବା ସମୟରେ ଥାଏ, then you know you won. ତାହେଲେ ତ ଆପଣ ଜାଣି ରଖନ୍ତୁ, ଆପଣ ଜିତିଗଲେ। ସୋ ମନେ ରଖନ୍ତୁ, as possible as add value in your video for your audience. Okay, let's talk about editing. ଆପଣ ଚାହିଁଲେ ଆପଣଙ୍କ ଭିଡ଼ିଓକୁ ଭିଏନ୍ ଏଡ଼ିଟିଂ ଆପ୍ରେ ଏଡ଼ିଟ୍ କରିପାରିବେ, one of my favourite app. ଆପଣ ଚାହିଁଲେ ଅଲଗା ଆପ୍ଲିକେସନ୍ରେ ମଧ୍ୟ କରିପାରିବେ। ହଜାର ହଜାର ଆପ୍ଲିକେସନ୍, ଏଡ଼ିଟିଂ ସଫ୍ଟୱେର୍ ଆଭେଲେବୁଲ୍ ଅଛି। ଆଣ୍ଡ ଆପଣଙ୍କ ପାଖରେ ଯଦି ଫୋନ୍ ଅଛି, ଲ୍ୟାପଟପ୍ ନାହିଁ, ତେବେ ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ମାଧ୍ୟମରେ ଫୋନ୍ରେ ଏଡ଼ିଟ୍ କରିପାରିବେ। Editing also the best skill. ଗୋଟେ ଥର ଏଡ଼ିଟିଂ ଶିଖିଗଲା ପରେ ଆପଣଙ୍କ ଭିଡ଼ିଓକୁ କେମିତି ଇଣ୍ଟରେଷ୍ଟିଂ ବନେଇ ପାରିବେ, ଆପଣ ଜାଣିବେ। ଯଦି ବା ଆପଣଙ୍କୁ ଆସୁନାହିଁ, ତାହେଲେ ଆପଣ ନିଶ୍ଚୟ ଶିଖନ୍ତୁ। ଯଦି ମୁଁ ଗୋଟିଏ video editing full details video ବନେଇବି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ସୋ ଭିଡ଼ିଓର ଏଣ୍ଡରେ ମୁଁ କହିବାକୁ ଚାହିଁବି ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିଷୟରେ, because this is also most important platform. ଆପଣ ନିଶ୍ଚୟ ୟୁଜ୍ କରିବେ ଯଦି ଆପଣ ଗୋଟେ ୟୁଟ୍ୟୁବର୍। ୟୁଟ୍ୟୁବ୍ ଷ୍ଟୁଡ଼ିଓ ବିଷୟରେ କିଛିଟା ଜିନିଷ ଜାଣିବାକୁ ପଡ଼ିବ। So the number one is keywords, CTR, AVD, RPM ଆପଣଙ୍କୁ ଲର୍ନ କରିବାକୁ ପଡ଼ିବ। So the CTR means click through rate and AVD means average view duration and RPM means revenue per mille. Mille ମାନେ 1000 ଭ୍ୟୁରେ ଆପଣଙ୍କୁ କେତେ ପଇସା ମିଳିଥାଏ on monetization video, right? And also RPM, CPM, you need to learn. ଆପଣ ଏସବୁ ବିଷୟରେ ମଧ୍ୟ ନିଶ୍ଚୟ ଶିଖିବେ। ଆପଣଙ୍କୁ ନିଶ୍ଚୟ ଶିଖିବାକୁ ପଡ଼ିବ ନା ୟୁଟ୍ୟୁବ୍ କେତେ କମିଶନ୍ ରଖିକି ଆପଣଙ୍କୁ କେତେ ଦେଇଥାଏ ଆପଣଙ୍କର 1000 ଭ୍ୟୁରେ। ତାପରେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆସୁଛି ଭିଡ଼ିଓ ଇମ୍ପ୍ରେସନ୍ ଗ୍ରାଫ୍। ଆପଣ ଗ୍ରାଫ୍ରେ ଯାଇ ଚେକ୍ କରିପାରିବେ ନା ଲୋକ ଏଇ ଭିଡ଼ିଓର କେଉଁ ପାର୍ଟଟା ସ୍କିପ୍ କରିକି ଦେଖିଲେ, ଆପଣ ସେ ଟାଇମ୍ରେ କ'ଣ କହିଥିଲେ ସେ ଭିଡ଼ିଓରେ। ଆପଣ ଯାଇକି ଚେକ୍ କରିବେ ଗ୍ରାଫ୍ରେ, ଯେଉଁଟାକି ଲୋକ ସ୍କିପ୍ କଲେ, ଦେଖିବାକୁ ପସନ୍ଦ କଲେନି। ଆପଣ ଯାଇକି ଚେକ୍ କରିବେ କ'ଣ ଏମିତି କହିଥିଲେ ସେ ଭିଡ଼ିଓରେ ସେଇ ସମୟରେ, ଯେଉଁଟାକି ଲୋକ ଦେଖିବାକୁ ପସନ୍ଦ କଲେନି, ସ୍କିପ୍ କଲେ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନା ଆପଣ କ'ଣ କହିଥିବାରୁ ଲୋକଙ୍କୁ ବୋରିଂ ଲାଗୁଛି। ସୋ ଆପଣ ସେଇଟାକୁ ଆଉ ଥରେ ରିପିଟ୍ କରିବେ। ଏଥିରୁ ଶିଖନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ମେକ୍ ସିଓର ସେ ମିଷ୍ଟେକ୍ କରନ୍ତୁ ନାହିଁ। The next is, ଆପଣ ୟୁଟ୍ୟୁବରେ ଯାଇକି ଆଣ୍ଡ ରିସର୍ଚ୍ଚ ଟ୍ୟାବ୍ରେ ଚେକ୍ କରନ୍ତୁ ଆପଣଙ୍କର ଅଡ଼ିଏନ୍ସ କ'ଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ଅଡ଼ିଏନ୍ସ କ'ଣ ଦେଖିବାକୁ ଚାହୁଁଛନ୍ତି। ଆଣ୍ଡ ଆପଣଙ୍କର ଅଡ଼ିଏନ୍ସ ଆଉ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଖୁଛନ୍ତି ବା କେଉଁ କେଉଁ ଭିଡ଼ିଓ ଦେଖୁଛନ୍ତି, କେଉଁ ଭିଡ଼ିଓ ସେମାନଙ୍କୁ ଦେଖିବାକୁ ପସନ୍ଦ, ସେସବୁ ଜିନିଷ ଆପଣ ରିସର୍ଚ୍ଚ ଟ୍ୟାବ୍ରେ ଯାଇକି ଚେକ୍ କରିପାରିବେ। ଆଣ୍ଡ ଅଲସୋ ଆପଣ ଚେକ୍ କରିପାରିବେ କଣ୍ଟେଣ୍ଟ ଗ୍ୟାପ୍ସ। କଣ୍ଟେଣ୍ଟ ଗ୍ୟାପ୍ସ କ'ଣ ନା, ଲୋକ ସର୍ଚ୍ଚ କରୁଛନ୍ତି ଗୋଟେ ଜିନିଷକୁ, ପାଉନାହାନ୍ତି ୟୁଟ୍ୟୁବରେ। ସୋ ଆପଣଙ୍କ ପାଖରେ ବହୁତ ବଡ଼ ଅପରଚ୍ୟୁନିଟି ରହିଥାଏ ଅଡ଼ିଏନ୍ସର ନିଡ୍ କଣ୍ଟେଣ୍ଟ ବନେଇବାରେ। ଆଣ୍ଡ ୟୁଟ୍ୟୁବ୍ ମଧ୍ୟ ନ୍ୟୁ କଣ୍ଟେଣ୍ଟକୁ ପୁଶ୍ କରିଥାଏ। ସୋ ଯାଆନ୍ତୁ ଆଣ୍ଡ ଭିଡ଼ିଓ ବନାନ୍ତୁ। All the best. ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। I will definitely reply to everyone. So much for watching till the end.